ଏଇ ମାସରେ ଶୋଇଲେ ବୁଧ ମାସ ହବ ପଚାଶ ହଜାର ଯଦି ଦିଏ ମାସକୁ କେତେ କିସ୍ତି ଷାଠିଏ ହଜାର ଦେବ କେତେ କିସ୍ତି ପଡ଼ିବ ଡବଲ ଡବଲ ଦୁଇ ହଜାର କେତେ ଦେଉଛୁ ଆଉଟା ଅଠରଶହ ଷୋଳଶହ କୋଡ଼ିଏ ଷୋଳଶହ କୋଡ଼ିଏ ତାର ଡବଲ ଦେବ ବାଇଶ ବତିଶ ନାଇଁ ତାକୁ ପଚାରିବୁ ତ ତାର ହେଇଗଲା କି କ'ଣ ସୋମଦଣି ମାନେ ଖର୍ଚ୍ଚ କରିବ ନା ଆଉ ଗୁଡ଼ାର କେଉଁଟାର ଶହେ ଟଙ୍କା କେଉଁଟା ଦେଢ଼ ଟଙ୍କା ଏମିତି ଆସେ ହେଲେ ଉଠାଣ ଖାଇକି ନେଇଯାଇଛି ନାଇଁ ସେ ନାନୀ ତ ଛାତି ଆଣିବ ସେମିତି ହେଇଯାଇଛି
ତମର ଖାଇ ପିଲେ ଦେବେ ନା ମାନେ ଆଉ ନକଲେ କ'ଣ ବୋଲେ ଫ୍ୟାନ୍ ନାଇଁ ଦେଲେ ବି ଗରମ ଲାଗୁଛି, ଗରମ ଲାଗିବ। ଆମର ତ ଫ୍ୟାନ୍ ଦେଖି ଶୋଇଛୁ, କାମରେ ବି ତ ଶୀତ ଲାଗିଲେ କଥା କ'ଣ କ'ଣ ଶୋଇଛୁ। ଆମର ନୂଆ ଫ୍ୟାନ୍ ନା, ଯେଉଁ ନୂଆଟା ଲଗେଇଛି ଅଧିକ ହାୱା ହୁଅନ୍ତା, ମୁଁ ତାକୁ ଗୋଟେ ଆଣିକି ଲଗେଇ ଦେଇଛି ରେଗୁଲେଟର୍ଟା, ଆଉ ଟିକେ ଶୀତ ଲାଗିଲେ କମେଇ ଦେଉଛୁ। ଆଉ ଟିକେ କମେଇ ଦେବୁ କହିବୁ, ପୁରା ବନ୍ଦ ହେଇଯିବ ଫ୍ୟାନ୍ଟା, ଲେଡ଼ିସ୍ ଗୋଟେ ଆସିଥିଲା ବା। ଲେଡ଼ିସ୍ଟା ଆସିବ ତୁମେ କଲେକ୍ସନ୍ କରିଛ, ଝିଅ ଝିଅ ତ ଯାଇଥିଲା। ଚାରିଟା ଲେଖା ଅଛି, ତିନିଟା।